হ্যালো ফ্রিপান ওয়েলকাম টু এসএ ট্যুটোরে আজ আমি আলোচনা করিবা পিলা মানে দুই হাজার বাইশ বোর্ড পরীক্ষার আস্তা মল্টিপুল জয়েজ কোশ্চিন এক নম্বরের রয়েছে পঁচিশ প্রশ্ন দুই নম্বরের রয়েছে পঁচিশ গোটি প্রশ্ন তো আজ আমি সর্বমোট আলোচনা করা পিলা মানে যে লাইভ অনেক লাইক করে দিও সাংসাথী মানুষ সেয়ার করে দিও তো প্রথম প্রশ্ন রয়েছে নিম্নোক্ত কেউটি সংঘীয় লক্ষণ অপশন হচ্ছে নমনীয় সম্বিধান একক কেন্দ্র সরকার ক্ষমতার কেন্দ্রীকরণ স্বাধীন লাখিকা এর সঠিক উত্তর হব স্বাধীন লাখিকা পরবর্তী প্রশ্ন কি জনতাকর বাণী হি ঈশ্বরকর বাণী অপশন হচ্ছে ডাইসি লর্ড ব্রাইস ফাগেট রুষো এর সঠিক উত্তর হচ্ছে রুশো কোলে জনতাকর বাণী হেশ্বর বাণী পিলা মানে সমস্ত লাইভ চ্যাট্রে উত্তর দিব পরবর্তী প্রশ্ন গণভোট কাহ এক উপাদান অটে অপশন হচ্ছে স্থানীয় স্বায়ত্ত শাসন প্রত্যক্ষ গণতন্ত্র সার্বজনীন সাবাড়ক ভোট প্রথা সার্বজনীন শিক্ষা ব্যবস্থা এর সঠিক উত্তর হে প্রত্যক্ষ গণতন্ত্র নিম্নক্ত মধ্যে কেউটি গণতন্ত্রের এক বৈশিষ্ট্য নুঁ অপশন রয়েছে জনপ্রিয় সার্বভৌমত্ব আইনর শাসন রাজনৈতিক স্বাতন্ত্র রাজনৈতিক সমানতা। এর সঠিক উত্তর হেব যে রাজনৈতিক অসমানতা গণতন্ত্রের এক বৈশিষ্ট্য নুহে निम्नोक्ति हो ग्रामाचल स्वायत्त शासन व्यवस्था एक अंश नुपन होऊची ग्रामसभा पौरपाळिका पंचायत समिति ना ग्रामपंचायत या सठिक उत्तर हव पौरपाळिका निम्नोक्तोटी राष्ट्र निर्माण प्रति एक आह्वान अपशन रहिजे दळय व्यवस्था मेंट राजनीति संघीय राष्ट्र ना भाव भार सठिक उत्तर हेतीयाणा भर्मदा बंचाओ आंदोलनरे किए नेतृत्व नाही ଅପସନ୍ ହେଉଛି ମେଧା ପାଟକର ମେନକା ଗାନ୍ଧୀ ବାଙ୍କ ବିହାରୀ ଦାସ ମଧୁଶ୍ରୀ ଦତ୍ତ ଏହାର ସଠିକ ଉତ୍ତର ହେଉଛି ମେଧା ପାଟକର ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ ଅପସନ୍ ହେଉଛି ରାଜନୈତିକ ଅସ୍ଥିରତା ଦୁର୍ବଳ ବିରୋଧୀ ଦଳ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ରାଜନୈତିକ ଦଳ ବଦଳ ଏହାର ସଠିକ୍ ଉତ୍ତର ହେଉଛି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ନେକ୍ସଟ କୋଶ୍ଚିନ୍ ଦେଖିବା ভারত পাকিস্তান কারগিল যুদ্ধ কেউ মশে হয়েছিল অপশন হইছে উনিশশো একতরী উনিশশো অনত দুাজার এক না দুই হাজার তিন এর সঠিক উত্তর হচ্ছে উনিশশো অনত মশে হয়েছিল ভারতের কেউ রাজ্যের উল্ফা আতঙ্কবাদী দেখা দেখাই অপশন হয়েছে নাগাল্যান্ড আসাম মণিপুর পঞ্জাব এর সঠিক উত্তর হে আসাম ঠার ভারত আসাম রাজ্যের উল্ফা নামক আতঙ্কবাদী দেখাই থাকে ଏ ଆଇ ଏ ଡି ଏମ୍କେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ କେରଳ କର୍ଣ୍ଣାଟକ ଏହାର ସଠିକ ଉତ୍ତର ହେଉଛି ତାମିଲନାଡ଼ୁ ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଅପସନ୍ ହେଉଛି କୃଷକ ଆନ୍ଦୋଳନ ଚିପ୍କୋ ଆନ୍ଦୋଳନ ଚିଲିକା ଆନ୍ଦୋଳନ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଏହାର ସଠିକ୍ ଉତ୍ତର ହେବ ଚିପ୍କୋ ଆନ୍ଦୋଳନ ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା ଅପସନ୍ ହେଉଛି ଉଣେଇଶହ ତେଷଠି ଉଣେଇଶହ ପଞ୍ଚାଅଶୀ ଉଣେଇଶହ ଛୟାନବେ ଉଣେଇଶହ ଅଣାନବେ ଏହାର ସଠିକ୍ ଉତ୍ତର ହେଉଛି ଉଣେଇଶହ ପଞ୍ଚାଅଶୀରେ ଗଠିତ ହୋଇଥିଲା ସାର୍କ ନିମ୍ନକ୍ତ ମଧ୍ୟରୁ କେଉଁଠି ସହରାଞ୍ଚଳ ସ୍ୱାୟତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ ଅପସନ୍ ହେଉଛି ପୌର ନିଗମ ପୌରପାଳିକା ଜିଲ୍ଲା ପରିଷଦ ନା ବିଜ୍ଞାପିତ ଅଞ୍ଚଳ ପରିଷଦ ଏହାର ସଠିକ୍ ଉତ୍ତର ହେଉଛି ଜିଲ୍ଲା ପରିଷଦ କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ ଅପସନ୍ ହେଉଛି ମେଧାପାଟକର ଚାରୁ ମଜୁମଦାର ପଣ୍ଡିତ ରମାବାହି ଚଣ୍ଡିପ୍ରସାଦ ଭଟ୍ଟ ଏହାର ସଠିକ ଉତ୍ତର ହେଉଛି ଚାରୁ ମଜୁମଦାର କେଉଁଟି ଭାରତରେ ପ୍ରା ପ୍ରଥମ ଆଞ୍ଚଳିକ ଦଳ ଅପସନ୍ ହେଉଛି ଅକାଳୀ ଦଳ ଶିବସେନା ଡିଏମ୍କେ ଟିଏମସି ଏହାର ସଠିକ ଉତ୍ତର ହେଉଛି ଅକାଳୀ ଦଳ ଯାହାକି ଭାରତରେ ପ୍ରଥମ ଆଞ୍ଚଳିକ ଦଳ କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି ଅପସନ୍ ହେଉଛି କାନ୍ସୀରାମ ମାୟାବତୀ ଏନ୍ ଟି ରାମାରାଓ

এর সঠিক উত্তর হচ্ছে সমাজবাদিধানর কেউ ধারা ভারতক রাজ্য মান সংঘ রূপে বর্ণনা করেছে অপশন হচ্ছে ধারা চৌদ ধারা উনিশ ধারা এক না ধারা বত্রিশ এর সঠিক উত্তর হচ্ছে ধারা এক কি গণতন্ত্র এক সরকার যে প্রত্যেকর ভাগ অপশন রয়েছে মিল আব্রাহাম লিঙ্কন সিলি না লাস্কি কি আব্রাহাম লিঙ্কন ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ଏକ ଜାତୀୟ ଦଳ ଅପସନ୍ ରହିଛି ଡିଏମ୍କେ ବିଏସ୍ପି ନ୍ୟାସନାଲ କନଫରେନ୍ସ ନା ଅକାଳୀ ଦଳ ଏହାର ସଠିକ ଉତ୍ତର ହେବ ବି ଏସ୍ପି ହେଉଛି ଏକ ଜାତୀୟ ଦଳ କାର୍ଗିଲ୍ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅପସନ୍ ହେଉଛି ନେହେରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅଟଳ ବିହାରୀ ବାଜପେୟୀ ନା ଦେବଗୌଡ଼ା ଏହାର ସଠିକ୍ ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନକୁ ଜାରି କରାଯାଇପାରିବ ଅପସନ୍ ହେଉଛି ଧାରା ତିନିଶହ ବାଉନ ଧାରା ତିନିଶହ ଛପନ ଧାରା ତିନିଶହ ଷାଠିଏ ନା ଧାରା ତିନିଶହ ସତୁରି ସମ୍ବିଧାନର ଧାରା ତିନିଶହ ଛପନ ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନକୁ ଜାରି କରାଯାଇପାରିବ ନେକ୍ସଟ କୋଶ୍ଚିନ୍ ରହିଛି ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରେ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥାଟି ପ୍ରଚଳନ ଅଛି ଅପସନ୍ ହେଉଛି ଭାରତ ଚୀନ୍ ଇଟାଲୀ ନା ଯୁକ୍ତରାଷ୍ଟ୍ର ଆମେରିକା এর সঠিক উত্তর হেছে যুক্তরাষ্ট্র আমেরিকার দুই দলীয় ব্যবস্থাটি প্রচলন রহিছে ইয়ে লা এক নম্বর রয়েছে পঁচিশটি প্রশ্ন পিলা মানে দুই নম্বর পচিশ গোটি এমসিক্যুজ রয়েছে নিম্নক্তি প্রত্যাহার সহ সংযোজিত অপশন হচ্ছে স্থানীয় স্বায়ত্ত শাসন ব্যবস্থা প্রদূষণ নিয়ন্ত্রণ প্রত্যক্ষ গণতন্ত্র না নারী আন্দোলন সঠিক উত্তর হব যে প্রত্যক্ষ গণতন্ত্র আম আদ্মি পার্টির ऑप्शन अपसन होन्ना हजारे मनीष सिसोदिया प्रशांत भूषण अरविंद केजरीवाल यार सठिक उत्तर हो अरविंद केजरीवाल एन टी रामाराव के राजनैत दल प्रतिष्ठाता थे अपसन हो तेलुगु देशम पार्टी डीएमके नेशनल कॉन्फ्रेंस ना बहुजन समाज पार्टी यार सठिक उत्तर हो तेलुगु देशम पार्टी नेक्स्ट क्वेश्चन होहारे भारतीय हो जातीय हो कांग्रेस प्रतिष्ठित होता ଅପସନ୍ ହେଉଛି ଅଠରଶହ ପଞ୍ଚାଅଶୀ ଅଠରଶହ ପାଞ୍ଚ ଉଣେଇଶହ କୋଡ଼ିଏ ନା ଉଣେଇଶହ ପାଞ୍ଚ ଏହାର ସଠିକ୍ ଉତ୍ତର ହେଉଛି ଅଠରଶହ ପଞ୍ଚାଅଶୀରେ କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା ଅପସନ୍ ହେଉଛି କଂଗ୍ରେସ ଦଳ ବିଜେପି ରାଷ୍ଟ୍ରୀୟ ଜନତା ଦଳ ନ୍ୟାସନାଲ କନଫରେନ୍ସ ଏହାର ସଠିକ ଉତ୍ତର ହେଉଛି କଂଗ୍ରେସ ଦଳ ଆଞ୍ଚଳିକତାବାଦର ଚରମ ରୂପ ହେଉଛି କ'ଣ ଅପସନ୍ ରହିଛି ସ୍ୱତନ୍ତ୍ର ରାଜ୍ୟାପ ଏହା ଦାବି ସ୍ୱାୟତ୍ତତା ଦାବି ଭୂମିପୁତ୍ର ନୀତି ନା ବିଚ୍ଛିନ୍ନତା ପାଇଁ ଦାବି ଏହାର ସଠିକ୍ ଉତ୍ତର ହେଉଛି କ'ଣ ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କହିଲେ କ'ଣ ଅପସନ୍ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପରୋକ୍ଷ ଗଣତନ୍ତ୍ର ଆଂଶିକ ନା ସୀମିତ ଗଣତନ୍ତ୍ର ଏହାର ସଠିକ୍ ଉତ୍ତର ହେବ ପ୍ରତିନିଧିମୂଳକ ଗଣତନ୍ତ୍ର ହେଉଛି ଆମର ପରୋକ୍ଷ ଗଣତନ୍ତ୍ର ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ ଅପସନ୍ ହେଉଛି ବ୍ୟବସ୍ଥାପକ ସଭା ଓ କାର୍ଯ୍ୟପାଳିକା ମଧ୍ୟରେ ବ୍ୟବସ୍ଥାପକ ସଭାର ଦୁଇ ଗୃହ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କ ମଧ୍ୟରେ ଏହାର ସଠିକ୍ ଉତ୍ତର ହେବ ଯେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି ଅପସନ୍ ହେଉଛି ଜିଲ୍ଲାପାଳ ମେୟର ନିର୍ବାଚିତ ଅଧ୍ୟକ୍ଷ ନା କାଉନ୍ସିଲର জেলার পরিষদর বৈঠকগুল এখানে নির্বাচিত অধ্যক্ষ কেউ করেও রাজ্যের পঞ্চায়েত ব্যবস্থাটি প্রথমে কার্যকারী হয়েছিল অপশন হচ্ছে ওড়িশা আন্ধ্রপ্রদেশ রাজস্থান না বিহার কেউঠার রাজস্থান ঠেকা কিয়ে মধ্যে কি সহায়ক অনুদান বন্টন নিমন্তে সুপারিশ করে অপশন হচ্ছে নীতি আয়োগ ভারতীয় রিজর্ভ ব্যাঙ্ক મહા હિસાબ રક્ષક મહા સમીક્ષક ના અર્થ આયોગ એ સઠિક ઉત્તર હે અર્થ આયોગ જે કે રાજ્ય મંકૃતિ સહાયક અનુદાન બન્ટન નિમંતે સુપારિશ કરીએ પૌર નિગમ કાર્યનિર્વાહ અધિકારી કે અપશન મેયર કમિશનર સ્થાન સ્વાયત્ત શાસન સંસ્થાર નિર્દેશક ના સ્વાયત્ત શાસન વિભાગ મંત્રી એ સઠિક ઉત્તર હે કમિશનર ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି ଅପସନ୍ ରହିଛି ସପ୍ତମ ଅନୁସୂଚୀ ନବମ ଅନୁସୂଚୀ ଦ୍ୱାଦଶ ଅନୁସୂଚୀ ନା ଅଷ୍ଟମ ଅନୁସୂଚୀ ଏହାର ସଠିକ୍ ଉତ୍ତର ହେଇଯିବ ଆମର ସପ୍ତମ ଅନୁସୂଚୀ ଅନୁସାରେ କେଉଁ ମସିହାରେ ଶିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଅପସନ୍ ରହିଛି ଉଣେଇଶହ ବାସ୍ତରି ଉଣେଇଶହ ପଞ୍ଚସ୍ତରି ଉଣେଇଶହ ଅନେଶତ ନା ଉଣେଇଶହ ତେୟାଅଶୀରେ କେବେ ହୋଇଥିଲା ଉଣେଇଶହ ବାସ୍ତରିରେ ହୋଇଥିଲା ସିମଳା ରାଜିନାମା ସ୍ୱାକ୍ଷରିତ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣା ନାମକୁ ସ୍ଵାକ୍ଷର କରିଥିଲେ ଅପସନ୍ ହେଇଛି ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀ ଅଟଳ ବିହାରୀ ବାଜପେୟୀ ନା ମନମୋହନ ସିଂ ଏହାର ସଠିକ ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ ଅପସନ୍ ରହିଛି ସାମ୍ରାଜ୍ୟବାଦକୁ ବିରୋଧ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଶୀତଳ ଯୁଦ୍ଧ ଗୋଷ୍ଠୀ ନିରପେକ୍ଷତା ଏହାର ସଠିକ ଉତ୍ତର ହେଉଛି ଆମର କ'ଣ ଶୀତଳ ଯୁଦ୍ଧ କ'ଣ ପାଇଁ ଖଲିସ୍ଥାନ ଆନ୍ଦୋଳନ ସଂଗଠିତ ହୋଇଥିଲା ଅପସନ୍ ହେଉଛି ଆଞ୍ଚଳିକ ବୈଷମ୍ୟ ବିଚ୍ଛିନ୍ନତାବାଦ ଆନ୍ତଃରାଜ୍ୟ ବିବାହ ସ୍ୱାୟତତା ସ୍ୱାୟତ୍ତତା ଦାବି ଏହାର ସଠିକ ଉତ୍ତର ହେଉଛି ବିଚ୍ଛିନ୍ନତାବାଦ ବିଚ୍ଛିନ୍ନତାବାଦ ପାଇଁ ଖଲିସ୍ଥାନ ଆନ୍ଦୋଳନଟି ସଂଗଠିତ ହୋଇଥିଲା ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିସ୍ଥାପନର ଏକ କାରଣ ନୁହେଁ ଅପସନ୍ ହେଉଛି ଜଗତୀକରଣ ଧାରଣୀୟ ବିକାଶ ଶିଳ୍ପାୟନ ନା ସହରୀକରଣ ଏହାର ସଠିକ୍ ଉତ୍ତର ହେଉଛି ଜଗତୀକରଣ କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ସରକାର ଅପସନ୍ ହେଉଛି ଲର୍ଡ଼ ବ୍ରାଇସ୍ ଡାଇଚି ଲାସୱେଲ୍ ଆବ୍ରାହାମ୍ ଲିଙ୍କନ କିଏ କହିଥିଲେ ଆବ୍ରାହାମ୍ ଲିଙ୍କନ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଗଠିତ ସରକାର କିଏ ଭାରତରେ ରାଜ୍ୟମାନଙ୍କର ପରିସୀମାକୁ ପରିବର୍ତ୍ତନ କରିପାରିବେ ଅପସନ୍ ହେଉଛି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ସଂସଦ ନା ରାଜ୍ୟପାଳ କିଏ କରିପାରିବେ ସଂସଦ କରିପାରିବେ ଭାରତରେ ରାଜ୍ୟମାନଙ୍କର ପରିସୀମାର ପରିବର୍ତ୍ତନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ ଅପସନ୍ ରହିଛି ରାଜନୈତିକ ଅସମାନତା ଆଇନର ଶାସନ କ୍ଷମତାର କେନ୍ଦ୍ରୀକରଣ ଅସହନଶୀଳତା ଏହାର ସଠିକ୍ ଉତ୍ତର ହେଉଛି ଆଇନର ଶାସନ ଭାରତର କେଉଁ ପ୍ରଦେଶରେ ନକ୍ସଲବାଦୀ ନକ୍ସଲବାଦ ଆରମ୍ଭ ହୋଇଥିଲା ଅପସନ୍ ରହିଛି ଉତ୍ତରପ୍ରଦେଶ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ନା ବିହାର କେଉଁଠାରେ ହୋଇଥିଲା ପଶ୍ଚିମବଙ୍ଗଠାରେ ନକ୍ସଲବାଦ ଆରମ୍ଭ ହୋଇଥିଲା ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତା ଥିଲେ ଅପସନ୍ ହେଉଛି କୃଷକ ଆନ୍ଦୋଳନ ନାରୀ ଆନ୍ଦୋଳନ ପରିବେଶ ସୁରକ୍ଷା ଆନ୍ଦୋଳନ ନା ନକ୍ସଲ ଆନ୍ଦୋଳନ ନାଗଭୂଷଣ ପଟ୍ଟନାୟକ ଥିଲେ ନକ୍ସଲ ଆନ୍ଦୋଳନର ପିଲାମାନେ ନେତା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଏକ ଦୁର୍ବଳତା ନୁହେଁ ଅପସନ୍ ହେଉଛି ବିଳମ୍ବ ଅସ୍ଥିର ସରକାର ଖର୍ଚ୍ଚବହୁଳ ନା ସମ ବ୍ୟବହାର ଏହାର ସଠିକ୍ ଉତ୍ତର ହେଉଛି ସମବ୍ୟବହାର ନେକ୍ସଟ କୋଶ୍ଚିନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ ଅପସନ୍ ହେଉଛି କ୍ଷମତାର ବିକେନ୍ଦ୍ରୀକରଣ ମୁକ୍ତ ଗଣମାଧ୍ୟମ ସ୍ୱାଧୀନ ନ୍ୟାୟପାଳିକା ନା ଆର୍ଥିକ ଅସମତା এর সঠিক উত্তর হচ্ছে আর্থিক অসমতা গণতন্ত্র সফল রূপায়ন নিমন্তে যা এক স্ত নুহে পিলা মানে এ লা দুই হাজার বাইশ মশার আসি বোর্ড পরীক্ষার মল্টিপুল চয়েস কোশ্চিন যা কি আমি আলোচনা কে পিলা ক্লাস করা যাচ্ছে সমস্ত ক্লাসে যোগ দিও নিজ সাংসাথী মানুষ সেয়ার করে দি বর্তমান পর্যন্ত ভিডিওটি লাইক করে নাক করে দিও